ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ସହବସ୍ତ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଆଜି ପର୍ଯ୍ୟନ୍ତ ଆମେ ଏହି ଚ୍ୟାନେଲ ଦ୍ୱାରା ବିଭିନ୍ନ ପ୍ରକାରର ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ବିଶେଷ କରି ଏହି ସମୟରେ ଆମେ ପ୍ରାର୍ଥନା ସମ୍ପର୍କିତ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମ ଆମେ କରୁଅଛୁ। ମୁଁ ଆଶା କରୁଛି ଆପଣମାନେ ଏହି ବାଇବେଲ ଅଧ୍ୟୟନ ଦ୍ୱାରା ଅନେକ ଆଶୀର୍ବାଦ ଏବଂ ଅନେକ ବିଷୟ ଶିଖିବାକୁ ପାରୁଛନ୍ତି। ଆଜି ମଧ୍ୟ ଆମେ ଆଉ ଗୋଟିଏ ଅଧ୍ୟାୟକୁ ଆମେ ଆସିବା, ପୁରାତନ ନିୟମର ଯାତ୍ରା ପୁସ୍ତକକୁ ଆସିବା ଏବଂ ସେଠାରୁ ମଧ୍ୟ ଆମେ ପ୍ରାର୍ଥନା ସମ୍ପର୍କିତ କିଛି ନୂତନ ବିଷୟ ଆମେ ଶିକ୍ଷା ଲାଭ କରିବା। ଯଦି ପ୍ରଥମ ଥର ଆପଣ ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି ତାହେଲେ ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଗତ ସପ୍ତାହ ଇସ୍ରାଏଲ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଥିଲା ମିଶ୍ରିୟମାନଙ୍କ ଦ୍ୱାରା, ସଦାପ୍ରଭୁଙ୍କ ନିକଟରେ ସେମାନେ ଆର୍ତ୍ତସ୍ୱର କଲେ, ଚିତ୍କାର କଲେ, ପ୍ରାର୍ଥନା କଲେ, ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ ଏବଂ ସେମାନଙ୍କର ଦୁର୍ଦ୍ଦଶାକୁ ଦେଖିଲେ ଏବଂ ସେ ମଧ୍ୟ ଓହ୍ଲେଇ ଆସିଲେ, ଈଶ୍ୱର ପ୍ରାର୍ଥନା ଶୁଣିଲେ, ଆଉ ଈଶ୍ୱର ସେମାନଙ୍କର ଦୁର୍ଦ୍ଦଶାକୁ ମଧ୍ୟ ଜାଣିଲେ ଏବଂ ଦେଖିଲେ ସେ। ଆଜି ଆମେ ଯାତ୍ରା ପୁସ୍ତକ ତା'ର 3:1-12 ପଦକୁ ଆମେ ଖୋଲିବା, ଆଉ ଆମେ ପଢ଼ିବା ଆମେ, ଆଉ ସେଇ ଅଂଶରୁ ମଧ୍ୟ ଆମେ ପ୍ରାର୍ଥନା ସମ୍ପର୍କିତ ଆଉ କିଛି ବିଷୟ ଆମେ ଶିକ୍ଷା ଲାଭ କରିବା। ମୁଁ ପଢ଼ୁଛି ଯାତ୍ରା 3:1-12 ପଦ। ସେହି ସମୟରେ ମୋସା ଆପଣା ଶ୍ୱଶୁର ଜିଥ୍ରୋ ନାମକ ମିଦିୟନୀୟ ଯାଜକର ମେଷପୋଲ ଚରାଉଥିଲେ। ଦିନକରେ ସେ ପ୍ରାନ୍ତରର ପଶ୍ଚାତ ଭାଗରେ ମେଷପୋଲ ଘେନି ହୋରେବ ନାମକ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେଲେ। ଏଥିରେ ଗୋଟିଏ ବୁଦା ମଧ୍ୟରୁ ଅଗ୍ନିଶିଖାରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ଦେଲେ। ତହୁ ସେ ଅନାଇଲେ, ଆଉ ଦେଖ, ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ। ତେଣୁ ମୋସା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ଦଗ୍ଧ ହେଉନାହିଁ। ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋସା, ହେ ମୋସା। ତହିଁରେ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ତହୁ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ସେ ଆହୁରି କହିଲେ, ଆମ୍ଭେ ତୁମ୍ଭର ପୈତୃକ ପରମେଶ୍ୱର ଅର୍ଥାତ୍ ଅବ୍ରାହମଙ୍କର ପରମେଶ୍ୱର ଓ ଇସାକଙ୍କର ପରମେଶ୍ୱର ଓ ଜାକୁବର ପରମେଶ୍ୱର। ତହିଁରେ ମୋସା ଆପଣା ମୁଖ ଆଚ୍ଛାଦନ କଲେ, କାରଣ ସେ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟି କରିବାକୁ ଭୀତ ହେଲେ। ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶ ସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ, ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଏହେତୁ ମିଶ୍ରୀୟ ଲୋକମାନଙ୍କର ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ, ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ ଅର୍ଥାତ୍ କିଣାନୀୟ ଓ ହିତୀୟ ଓ ଇମରୀୟ ଓ ପିରିସୀୟ ଓ ହିଦୀୟ ଓ ଜିବୁସୀୟମାନେ ଯେଉଁ ସ୍ଥାନରେ ଥାଆନ୍ତି ସେହି ଦୁଗ୍ଧମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। ଯେହେତୁ ଦେଖ, ଇସ୍ରାଏଲ ସନ୍ତାନଗଣର କ୍ରନ୍ଦନ ଆମ୍ଭର କର୍ଣ୍ଣଗୋଚର ହେଲା, ଆହୁରି ମିଶ୍ରୀୟ ଲୋକମାନେ ସେମାନଙ୍କ ପ୍ରତି ଯେଉଁ ଦୌରାତ୍ମ୍ୟ ବ୍ୟବହାର କରନ୍ତି ତାହା ଆମ୍ଭେ ଦେଖିଲୁ। ଏଣୁ ଏବେ ଆସ, ଆମ୍ଭେ ତୁମ୍ଭକୁ ଫାରୋ ନିକଟକୁ ପ୍ରେରଣ କରିବା, ତୁମ୍ଭେ ମିଶରଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବ। ତହିଁରେ ମୋସା ପରମେଶ୍ୱରଙ୍କୁ କହିଲେ, ମୁଁ କିଏ ଯେ ଫାରୋଙ୍କ ନିକଟକୁ ଯାଇ ମିଶର ଦେଶରୁ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବି? ତହୁ ସେ କହିଲେ, ଆମ୍ଭେ ଅବଶ୍ୟ ତୁମ୍ଭର ସହବର୍ତ୍ତୀ ହେବା, ପୁଣି ଆମ୍ଭେ ଯେ ତୁମ୍ଭକୁ ପ୍ରେରଣ କଲୁ ତହିଁର ଏକ ଚିହ୍ନ ଜାଣିବ। ତୁମ୍ଭେ ମିଶରରୁ ଲୋକସମୂହକୁ ବାହାର କରି ଆଣିଲା ଉତ୍ତାରେ ତୁମାନେ ଏହି ପର୍ବତରେ ପରମେଶ୍ୱରଙ୍କର ସେବା କରିବ। ପ୍ରଭୁ ଏ ପଠିତ ବାକ୍ୟରେ ଆଉ ଶ୍ରବଣରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେଲ, ଆଉ ଗୋଟିଏ ସମୟ ଦେଲ ତୋର ପାଦ ତଳକୁ ଆସି ତୁମର
ଉପାସନା ତୁମର ଆରାଧନା କରିବା ନିମନ୍ତେ ଏବଂ ତୁମର ବାକ୍ୟ ଶୁଣିବା ନିମନ୍ତେ। ପ୍ରେମେ ସ୍ୱର୍ଗସ୍ଥ ପିତା, ଆଜି ମଧ୍ୟ ପ୍ରଭୁ ତୁମେ ବାକ୍ୟ ମଧ୍ୟ ଦେଇ କଥା କୁହ ଏବଂ ଏ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ପ୍ରତ୍ୟେକଙ୍କର ଅନ୍ତରାତ୍ମାକୁ ତୁମେ ଖୋଲିଦିଅ, ଆମମାନଙ୍କ ହୃଦୟକୁ ପ୍ରସ୍ତୁତ କର ଏବଂ ତୁମରି ବାକ୍ୟ ପ୍ରଭୁ ଯେଭଳି ସମସ୍ତେ ବୁଝି ଗ୍ରହଣ କରିବେ, ବିଶ୍ୱାସ କରିବାକୁ ପାରିବେ, ଏମନ୍ତ କୃପା କର। ସବୁ ଧନ୍ୟବାଦ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେ। ଆଜିର ଏହି ପଠିତ ଅଂଶରୁ ଆମେ ଚିନ୍ତା କରିବା, ଯେତେବେଳେ ଜଣେ ଆତ୍ମନିର୍ଭର ଯୋଗ୍ୟ ଜଣେ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ, ସେତେବେଳେ ତା'ର ନିଜର ଉତ୍ତମତା କିମ୍ବା ଧାର୍ମିକତା କ'ଣ କାମରେ ଆସେ? ନା ସେ ନିଜର ଅଯୋଗ୍ୟତାକୁ ଦେଖିପାରେ। ମୋଷା ବର୍ତ୍ତମାନ ମିଶର ଦେଶରେ ନାହାନ୍ତି, ସେ ମିଶର ଦେଶ ପରିତ୍ୟାଗ କରି ମିଦିଅନରେ ଅଛନ୍ତି। ଏହି ସମୟ ବେଳକୁ ମୋଷାଙ୍କର 80 ବର୍ଷ ଗତ ହୋଇସାରିଛି। 40 ବର୍ଷ ମିଶର ଦେଶରେ ରହିଲେ, ସେଇଠି ପାଠ ପଢ଼ିଲେ, ସମସ୍ତ ବିଦ୍ୟାରେ ପାରଙ୍ଗମ ହେଲେ। 40 ବର୍ଷ ପରେ ତାଙ୍କୁ ମିଶର ଛାଡ଼ିବାକୁ ପଡ଼ିଲା ଏବଂ ଆଉ 40 ବର୍ଷ ସେ ମିଦିଅନରେ ଏକ ସାଧାରଣ ଜୀବନଯାପନ କରିବାକୁ ଲାଗିଲେ। ମିଦିଅନର ଜଣେ ଯାଜକ, ଯାହାର ନାଁ ରୁଏଲ ବୋଲି କୁହାଯାଇଛି 2 ଅଧ୍ୟାୟରେ, ଏବଂ 3 ଅଧ୍ୟାୟରେ ତା'ର ନାମ ଜିଥ୍ର ବୋଲି କୁହାଗଲା। ତେବେ ରୁଏଲ ଏବଂ ଜିଥ୍ର ସମାନ ବ୍ୟକ୍ତି ବୋଲି ଅନେକ ବାଇବେଲ ପଣ୍ଡିତମାନେ ମତ ଦିଅନ୍ତି। ରୁଏଲଙ୍କର ବା ଜିଥ୍ରଙ୍କର 7ଟି ଝିଅ ଥିଲେ, ଆଉ ସେ 7ଟି ଝିଅମାନଙ୍କ ମଧ୍ୟରୁ ସିପୋରାଙ୍କୁ ମୋଷା ବିବାହ କଲେ, ଆଉ ସେଇଠାରେ ରହି ସେ ତାଙ୍କର ଶ୍ୱଶୁରଙ୍କର ମେଷ ପଲକୁ ସେ ଚରାଉଥିଲେ। ସେ ବର୍ତ୍ତମାନ ଆମେ ଯେଉଁ ଅଂଶଟି ପଢ଼ିଲୁ, ସେହି ସମୟରେ ସେ ହୋରେବ ପର୍ବତରେ ଅଛନ୍ତି, ଯାହାକୁ ସିନାଇ ପର୍ବତ ବୋଲି ମଧ୍ୟ କୁହାଯାଉଛି, ଏବଂ ସେହି ପର୍ବତରେ ସେ ମେଷମାନଙ୍କୁ ଚରାଉଛନ୍ତି। ଗୋଟିଏ ଅଦ୍ଭୁତ ଦୃଶ୍ୟ ସେ ଦେଖିଲେ, ଗୋଟିଏ ବୁଦାରେ ନିଆଁ ଲାଗିଛି କିନ୍ତୁ ବୁଦାଟି ପୋଡ଼ୁନାହିଁ, ଦଗ୍ଧ ହେଉନାହିଁ। ଏହି କଥାଟି ମୋଷାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଆଉ ଆକର୍ଷଣ କଲା। ସେ କଥାଟି ବୁଝିବା ନିମନ୍ତେ ପାଖକୁ ଗଲେ, ଆଉ ଯେତେବେଳେ ପରମେଶ୍ୱର ଦେଖିଲେ ଯେ ମୋଷା ନିକଟକୁ ଆସୁଛନ୍ତି, ଆଉ ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ, ଜ୍ୱଳନ୍ତ ବୁଦା ମଧ୍ୟରୁ ତାଙ୍କୁ କଥା କହୁଛନ୍ତି, ତାଙ୍କ ନାମ ନେଇକି ଡାକିଲେ, ହେ ମୋଷା, ହେ ମୋଷା। ଆଉ ସେତେବେଳେ ମୋଷା ଉତ୍ତର ଦେଲେ, ମୁଁ ଉପସ୍ଥିତ ଅଛି। ପରମେଶ୍ୱରଙ୍କର ନିକଟକୁ ମୋଷା ଯାଇଛନ୍ତି, ପରମେଶ୍ୱରଙ୍କର ଆବାଜ ସ୍ୱର ସେ ଶୁଣୁଛନ୍ତି, ଆଉ ପରମେଶ୍ୱରଙ୍କର ନିକଟରେ ସେ ନିଜକୁ ଭୟଭୀତ ମନେ କଲେ। ସେ ଅନେଇ ପାରିଲେ ନାହିଁ, କାରଣ ପରମେଶ୍ୱର ଆଉ ସେ ଅଛନ୍ତି। ସେ କହିଲେ 6 ପଦରେ, ଆମ୍ଭେ ତୁମ୍ଭର ପୈତୃକ ପରମେଶ୍ୱର, ଅର୍ଥାତ୍ ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର ଓ ଜାକୁବର ପରମେଶ୍ୱର। ତହିଁରେ ମୋଷା ଆପଣା ମୁଖ ଆଚ୍ଛାଦନ କଲେ, କାରଣ ସେ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟି କରିବାକୁ ଭୀତ ହେଲେ। ପ୍ରଭୁ ତାଙ୍କୁ କହିଲେ, ତୁମର ପାଦୁକାଟି ବାହାର କର, କାରଣ ତୁମେ ଯେଉଁ ସ୍ଥାନରେ ଛିଡ଼ା ହୋଇଅଛ ସେହି ସ୍ଥାନ ପବିତ୍ର, ପରମେଶ୍ୱର ଯେଉଁ ସ୍ଥାନରେ ରୁହନ୍ତି ସେହି ସ୍ଥାନ ପବିତ୍ର। ଆମମାନଙ୍କ ପାଇଁ ହୁଏତ ଅତି ସାଧାରଣ ସମୟ, ଅତି ସାଧାରଣ ବିଷୟ ହୋଇପାରେ, ସାଧାରଣ ଏକ ସ୍ଥାନ ହୋଇପାରେ, କିନ୍ତୁ ଯେତେବେଳେ ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ଓହ୍ଲେଇ ଆସନ୍ତି, ସେହି ସାଧାରଣ ସ୍ଥାନ ଏକ ଅଲୌକିକ ସ୍ଥାନରେ ପରିଣତ ହୋଇଯାଏ, ଏକ ଅସାଧାରଣ ସ୍ଥାନରେ ପରିଣତ ହୋଇଯାଏ, ଯେହେତୁ ପରମେଶ୍ୱର ପବିତ୍ର ପରମେଶ୍ୱର, ଆଉ ସେହି ସ୍ଥାନଟି ପବିତ୍ର ହୋଇଯାଏ। ପରମେଶ୍ୱର ମୋଷାଙ୍କୁ ପରୀକ୍ଷା କଲେ ଯେ ମୋଷା ପରମେଶ୍ୱରଙ୍କର ଆଜ୍ଞାକାରୀ ହେବେ ନା ସେ ବିରୋଧ କରିବେ, ଆଉ ତାଙ୍କୁ କହିଲେ ଯେ ତୁମ୍ଭର ପାଦୁକା ତୁମେ ବାହାର କର, ଆଉ ମୋଷା ତାଙ୍କର ପାଦୁକା ବାହାର କଲେ। ତାପରେ ଯେତେବେଳେ ପରମେଶ୍ୱର ଦେଖିଲେ ଯେ ମୋଷା ସଦାପ୍ରଭୁଙ୍କର ଆଜ୍ଞାକାରୀ ହେବାକୁ ପାରିଛନ୍ତି, ଆଉ ସେତେବେଳେ ସଦାପ୍ରଭୁ ମୋଷାଙ୍କୁ ତାଙ୍କର ଆସିବାର ଉଦ୍ଦେଶ୍ୟ, ସେ କାହିଁକି ତାଙ୍କ ସହିତ ଆଳାପ କରିବା ପାଇଁ ଚାହୁଁଛନ୍ତି, ତା'ର ଉଦ୍ଦେଶ୍ୟ ସେ ପ୍ରକାଶ କରୁଛନ୍ତି। ତାରି ମଧ୍ୟରେ ସେ ନିଜକୁ ପ୍ରକାଶ କରୁଛନ୍ତି, ନିଜର ପରିଚୟ ସେ ଦେଉଛନ୍ତି। ଆଉ ଯେତେବେଳେ ସେ ପରିଚୟ ଦେଲେ, ଆଉ ସେ କହିଲେ ଯେ ଆସ, ସେ ମୋଷାଙ୍କୁ ଆହ୍ୱାନ କରୁଛନ୍ତି, କାରଣ ମୋଷାଙ୍କୁ ଏକ ବିଶେଷ କାର୍ଯ୍ୟର ଦାୟିତ୍ୱ ସେ ଦେବେ,
ଆଉ ସେଇ ଯେଉଁ ଦାୟିତ୍ୱ ସେ ବହନ କରିବେ, ଆଉ ସେଥି ନିମନ୍ତେ ମୂଷାଙ୍କୁ ସେ ଆହ୍ୱାନ କଲେ। ଏଗାର ପଦରେ ଲେଖା ଅଛି, ତହିଁରେ ମୂଷା ପରମେଶ୍ୱରଙ୍କୁ କହିଲେ, ମୁଁ କିଏ ଯେ ଫାରଙ୍କ ନିକଟକୁ ଯାଇ ମିଶର ଦେଶରୁ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବି? ମୁଁ କିଏ, ହୁ ଆମ ଆଇ? ଏଇ ଶବ୍ଦଟି ବର୍ତ୍ତମାନ ମୂଷା ପ୍ରଭୁଙ୍କୁ ସେ କହୁଛନ୍ତି ଯେ ମୁଁ କିଏ। କେତେବେଳେ ଏ କଥା କହିଲେ? ଯେଉଁ ସମୟରେ ସେ ମେଷମାନଙ୍କର ତତ୍ତ୍ୱାବଧାନ କରୁଛନ୍ତି, ମେଷମାନଙ୍କୁ ଚରଉଛନ୍ତି, ମେଣ୍ଢା ଚରଉଛନ୍ତି, ମିଦିଅନରେ ଅଛନ୍ତି, ଚାଳିଶ ବର୍ଷ ଧରି ମିଦିଅନରେ ଅଛନ୍ତି ସେହି ସମୟରେ। କିନ୍ତୁ ଚାଳିଶ ବର୍ଷ ପୂର୍ବରୁ ମୂଷା କେବେ ହେଲେ ସେ ଭାବିନଥିଲେ ସେ ନିଜ ସମ୍ପର୍କରେ ଏଇଭଳି କିଛି ପ୍ରଶ୍ନ ପଚାରିବେ ଯେ ସେ କିଏ। କାରଣ ମୂଷା ନିଜକୁ ସେ ଭାବୁଥିଲେ ଯେ ସେ ଫାରୁଙ୍କର କନ୍ୟାଙ୍କର ଜଣେ ସନ୍ତାନ ଅଟନ୍ତି, ଏବଂ କହିବାକୁ ଗଲେ ଯେଉଁ ତାଲିମ ସେ ପାଇଛନ୍ତି, ଯେଉଁ ବିଦ୍ୟାରେ ସେ ପାରଙ୍ଗମ ହୋଇଛନ୍ତି, ସେ ସମସ୍ତ ବିଷୟ ମିଶରର ସିଂହାସନ ପାଇବା ନିମନ୍ତେ ତାଙ୍କର ଯୋଗ୍ୟତା ଅଛି। ଆଉ ସେ ମଧ୍ୟ ଜାଣିଥିଲେ ଯେ ପରମେଶ୍ୱର ତାଙ୍କୁ ଆହ୍ୱାନ କରିଛନ୍ତି, ଏଥିପାଇଁ ଆହ୍ୱାନ କରିଛନ୍ତି ଯେ ସେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବେ। ଆଉ ସେହି ସମୟରେ ଭାବୁଥିଲେ ଯେହେତୁ ସେ ଜାଣିଛନ୍ତି ପରମେଶ୍ୱରଙ୍କ ଆହ୍ୱାନ ତାଙ୍କ ଜୀବନରେ ଅଛି, ଇସ୍ରାଏଲର ଲୋକମାନେ ମଧ୍ୟ ଜାଣିବା ଉଚିତ। ଯଦି ଆପଣ ଯଦି ପଢ଼ିବେ ପ୍ରେରିତ ସାତ ଅଧ୍ୟାୟର ତେଇଶ ପଦ, ସେ ଲେଖା ଅଛି, ତାହାଙ୍କ ଚାଳିଶ ବର୍ଷ ପୂର୍ଣ୍ଣ ହେଉଥିବା ସମୟରେ ଆପଣା ଭାଇମାନଙ୍କୁ ଅର୍ଥାତ୍ ଇସ୍ରାଏଲ ସନ୍ତାନମାନଙ୍କୁ ସଂଖଳିବା ନିମନ୍ତେ ତାଙ୍କ ଇଚ୍ଛା ଜାତ ହେଲା। ଯେତେବେଳେ ଚାଳିଶ ବର୍ଷରେ ସେ ପଦାର୍ପଣ କରିଛନ୍ତି ମିଶରରେ, ଆଉ ସେତେବେଳେ ସେ ଭାବିଲେ ଯେ ସେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଇସ୍ରାଏଲ ସନ୍ତାନମାନଙ୍କୁ ଦାସତ୍ୱ ବନ୍ଧନରୁ ସେ ରକ୍ଷା କରିବା ପାଇଁ ସମୟ ଆସିଯାଇଛି, ସେ କରିପାରିବେ, ତାଙ୍କର ଯୋଗ୍ୟତା ବର୍ତ୍ତମାନ ଅଛି। ଆଉ ସେଇ ଯୋଗ୍ୟତାକୁ ସେ ବର୍ତ୍ତମାନ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଆଉ ସେ କ'ଣ କଲେ ନା, ଯେତେବେଳେ ଜଣେ ମିଶ୍ରୀୟ ଲୋକ ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ ଜଣକୁ ଆଉ ଆଘାତ କରୁଥିଲେ, ଆଉ ସେତେବେଳେ ସେ ଜଣେ ମିଶ୍ରୀୟ ଲୋକକୁ ଆଘାତ କଲେ, ବଦ୍ଧ କଲେ, ଆଉ ବାଲିରେ ତାକୁ ପୋତି ପକାଇଲେ, ସେ ଭାବୁଥିଲେ ଯେ ସେ ଇସ୍ରାଏଲ ସନ୍ତାନମାନଙ୍କୁ ରକ୍ଷା କରିବା ପାଇଁ ଏଇଠାରୁ ଆଉ ଭଲ ଉପାୟ ଆଉ କିଛି ନାହିଁ, ସେ କରିପାରିବେ, ତାଙ୍କର ବଳ ଅଛି, ତାଙ୍କର କ୍ଷମତା ଅଛି, ତାଙ୍କର ଯୋଗ୍ୟତା ଅଛି, ଏଇ ଯୋଗ୍ୟତା ବଳରେ ଏଇଭଳି ଭାବରେ ଆଉ ସେ ଇସ୍ରାଏଲ ସନ୍ତାନମାନଙ୍କୁ ରକ୍ଷା କରିବାକୁ ପାରିବେ। କିନ୍ତୁ ପଚିଶ ପଦକୁ ଯଦି ଆସିବେ, ଲେଖା ଅଛି, ତାହାଙ୍କ ହସ୍ତ ଦ୍ୱାରା ଈଶ୍ୱର ଯିଏ ତାଙ୍କ ଭାଇମାନଙ୍କୁ ଉଦ୍ଧାର କରୁଅଛନ୍ତି ଏହା ସେମାନେ ବୁଝିବେ ବୋଲି ସେ ମନେ କରିଥିଲେ, କିନ୍ତୁ ସେମାନେ ବୁଝିଲେ ନାହିଁ। କିନ୍ତୁ ଯେତେବେଳେ ଇସ୍ରାଏଲ ଲୋକମାନେ ତାଙ୍କୁ ତିରସ୍କାର କଲେ, ତାଙ୍କୁ ଗ୍ରହଣ କଲେ ନାହିଁ, ମୂଷାଙ୍କୁ ଗ୍ରହଣ କଲେ ନାହିଁ ତାଙ୍କର ନେତା ଭାବରେ, ଆଉ ସେତେବେଳେ ସେ ମିଶର ପରିତ୍ୟାଗ କଲେ ଏବଂ ମିଦିଅନକୁ ଆସିଲେ। ସତେଇଶ ପଦ ଆମେ ପଢ଼ିବା, ପ୍ରେରିତ ସାତର ସତେଇଶ ପଦ, କିନ୍ତୁ ଯେଉଁ ଜଣଙ୍କ ପ୍ରତିବାସୀ ପ୍ରତି ଅନ୍ୟାୟ କରୁଥିଲା ସେ ତାଙ୍କୁ ପେଲି ଦେଇ କହିଲା, କିଏ ତୁମ୍ଭକୁ ଆମମାନଙ୍କ ଉପରେ ଶାସନକର୍ତ୍ତା ଓ ବିଚାରକ ସ୍ୱରୂପ ନିଯୁକ୍ତ କଲା? ଏଇ ଯେଉଁ ପ୍ରଶ୍ନ ସେ ଲୋକଟି ପଚାରିଲା ମୂଷାଙ୍କୁ ସେଦିନ, ଆଉ ସେତେବେଳେ ସେ ଦେଖିଲେ ଯେ ମୁଁ ନିଜକୁ ଭାବୁଥିଲି ମୁଁ କିଛି କରିପାରିବି, ମୋର ଯୋଗ୍ୟତା ଅଛି, ମୋର ବଳ ଅଛି, ମୁଁ ସମସ୍ତ ଯୁଦ୍ଧ ପାରଙ୍ଗ ମାନେ ବିଦ୍ୟାରେ ପାରଙ୍ଗମ ଅଛି, ମୁଁ କରିପାରିବି। କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଲୋକମାନେ ସେଇ କଥାକୁ ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ମୂଷାଙ୍କର ଗୋଟିଏ ସମସ୍ୟା ଆସିଛି ଯେ ପ୍ରକୃତରେ ସେ କିଏ ଅଟନ୍ତି, ଆଉ ସେଥିପାଇଁ ସେ ପ୍ରଭୁଙ୍କୁ ପଚାରିଲେ। ପରମେଶ୍ୱର ଯେତେବେଳେ ମୂଷାଙ୍କୁ କହିଲେ ଯେ ତୁମେ ଏଇ କାର୍ଯ୍ୟ କରିବ, ଚାଳିଶ ବର୍ଷ ଧରିକି ମିଦିଅନରେ ରହିଲା ପରେ ଯେତେବେଳେ ସେ ଚାଳିଶ ବର୍ଷ ଧରି ନିଜକୁ ଭାବୁଛନ୍ତି ଯେ ତାଙ୍କର ଯୋଗ୍ୟତା, ତାଙ୍କର ମାନେ ଯୁଦ୍ଧ ବିଦ୍ୟା, ଏସବୁ ସ୍କିଲ ଯାହା ସବୁ ସେ ଶିଖିଥିଲେ ଏଗୁଡ଼ିକ କୌଣସି କାମରେ ଆଉ ଆସିବ ନାହିଁ, ଆଉ ସେତେବେଳେ ପରମେଶ୍ୱରଙ୍କର ଛାମୁରେ ଏଇ ଚାଳିଶ ବର୍ଷର ବିଫଳତା ତାଙ୍କର ସାମ୍ନାକୁ ଆସିଲା, ଆଉ ସେ ବର୍ତ୍ତମାନ ପଚାରୁଛନ୍ତି ମୁଁ କିଏ, ମୁଁ କ'ଣ ସତରେ କରିପାରିବି, ମୁଁ ଜଣେ ବିଫଳ ଲୋକ, ମୋ ଦ୍ୱାରା କିଛି ହୋଇପାରିବ ନାହିଁ, ମୁଁ ଜଣେ ଲୋକକୁ ମାରିକି ତାଙ୍କୁ କବର ଦେବା ପାଇଁ ଚାହିଁଲି କିନ୍ତୁ ତାହା ଲୁଚି ପାରିଲା ନାହିଁ, ତାକୁ ମୁଁ କରିପାରିଲି ନାହିଁ। କିନ୍ତୁ ପରମେଶ୍ୱର କହିଲେ
ତୁମେ ଜଣେ ଲୋକକୁ ବଦ୍ଧ କରିବା କଥା କହୁଛ, କିନ୍ତୁ ମୁଁ ସମଗ୍ର ମିଶର ଦେଶର ସୈନିକମାନଙ୍କୁ ବଦ୍ଧ କରିବା କଥା ମୁଁ କହୁଛି, ସେମାନଙ୍କୁ ପରାଜୟ କରିବା କଥା ମୁଁ କହୁଛି। ତୁମେ ନିଜ ଜ୍ଞାନରେ କରିପାରିବ ନାହିଁ, ନିଜର ବଳରେ ହୋଇପାରିବ ନାହିଁ, କିନ୍ତୁ ସଦାପ୍ରଭୁ କହିଲେ ଆମ୍ଭେ ତାହା କରିବା, ପରମେଶ୍ୱର ତାଙ୍କର ଆତ୍ମାଙ୍କ ଦ୍ୱାରା କରିବେ। ଅନେକ ସମୟରେ ଆମର ଗୋଟେ ଭ୍ରମ ହୁଏ ଯେ ମୋର ଏତେ ସବୁ ଗୁଣ ଅଛି ଆଉ ତେଣୁ ପ୍ରଭୁଙ୍କର କାର୍ଯ୍ୟ ମୁଁ କରିପାରିବି, ମୁଁ ତାଙ୍କର ସେବା କରିପାରିବି। ଆମମାନେ ବାହ୍ୟିକ ଗୁଣଗୁଡ଼ିକ ଆମମାନଙ୍କର ଜୀବନରେ ଥିବା ଯାହା ସବୁ ଆମମାନେ ପାଇଛୁ, ଯେଉଁ ସାର୍ଟିଫିକେଟ୍ ପାଇଛୁ, ଆଉ ସେ ସବୁକୁ ନେଇ ଆମମାନେ ଭାବୁ ଯେ ମୁଁ ମଧ୍ୟ ପ୍ରଭୁଙ୍କର ସେବା କରିପାରିବି, ପ୍ରଭୁ ମୋତେ ସେଥିପାଇଁ ଆହ୍ୱାନ କରିଛନ୍ତି। ମଶାଙ୍କ ଭଳି ହୁଏତ ଆମମାନେ ଭୁଲ କରୁଛୁ। ଆମମାନେ ମଶାଙ୍କର ଜୀବନକୁ ତିନି ଭାଗରେ ବିଭକ୍ତ କରାଯାଏ। ସେ ସର୍ବମୋଟ 120 ବର୍ଷ ସେ ବଞ୍ଚିଲେ, 120 ବର୍ଷକୁ 40, 40, 40 କରିକି ଭାଗ କରାଯାଇଛି। ପ୍ରଥମ 40 ବର୍ଷ ସେ ମିଶରରେ ସେ ପାଠ ପଢ଼ିଲେ, ବଢ଼ିଲେ ଏବଂ ସମସ୍ତ ବିଦ୍ୟାରେ ସେ ପାରଙ୍ଗମ ହେଲେ। 40 ବର୍ଷ ହି ଥଟ୍ ଟୁ ବି ସାମ୍ବଡ଼ି, ସେ ଜଣେ ବିଶେଷ ବ୍ୟକ୍ତି ବୋଲି ନିଜକୁ ସେ ଭାବୁଥିଲେ। ଦ୍ୱିତୀୟ ସୋପାନରେ 40 ବର୍ଷ ସେ ମିଦିଅନରେ ରହିଲେ ଆଣ୍ଡ ହି ଥଟ୍ ଟୁ ବି ନୋବଡ଼ି, ଯେ ସେ ଆଉ କିଛି ନୁହନ୍ତି, ତାଙ୍କର ବିଦ୍ୟା ତାଙ୍କର ଯୋଗ୍ୟତା କିଛି କାମରେ ଆଉ ଆସିବ ନାହିଁ। ସେ ଗୋଟେ ସାଧାରଣ ଜୀବନଯାପନ କରିବାକୁ ଲାଗିଲେ, ମେଣ୍ଢାମାନଙ୍କର ଆଉ ତତ୍ତ୍ୱାବଧାନ କଲେ। ସେ ନିଜକୁ ଭାବିଲେ ମୁଁ ଆଉ କିଏ, ମୁଁ ଜଣେ ସାଧାରଣ ବ୍ୟକ୍ତି ବୋଲି ଭାବିଲେ। କିନ୍ତୁ ପ୍ରଭୁ ଯେତେବେଳେ ତାଙ୍କୁ ଅଗ୍ନିରୁ ତାଙ୍କୁ କଥା କହିଲେ, ଆଉ ସେତେବେଳେ ଯେତେବେଳେ ସେ ଈଶ୍ୱରଙ୍କର ବାଧ୍ୟ ହୋଇକି ମିଶରକୁ ଗଲେ, ଆଉ 40 ବର୍ଷ ସେ ଶିଖିଲେ ଯେ ହାଉ ଗଡ୍ କୁଡ୍ ଡୁ ଆଉଟ୍ ଅଫ୍ ନୋ ବଡ଼ି, ହାଉ ଗଡ୍ କୁଡ୍ ମେକ୍ ହିମ୍ ସାମ୍ବଡ଼ି ଆଉଟ୍ ଅଫ୍ ନୋ ବଡ଼ି, ଯେ ପରମେଶ୍ୱର ଜଣେ କିଛି ନଥିବା ବ୍ୟକ୍ତିଙ୍କ ଠାରୁ ଜଣେ ବିଶେଷ ଜଣେ ନେତା, ଏକ ବିରାଟ ନେତା କରିପାରନ୍ତି। ସେଇ କଥା ସେ ଶିକ୍ଷା ଲାଭ କଲେ ଯେ ପରମେଶ୍ୱର ଯଦି ଚାହିଁବେ ସେ ଜଣେ ଅଯୋଗ୍ୟକୁ, ଜଣେ ଦୁର୍ବଳ ବ୍ୟକ୍ତିକୁ ମଧ୍ୟ ଜଣେ ବିଶେଷ ବ୍ୟକ୍ତି ଭାବରେ ଆଉ ତାଙ୍କୁ ନିର୍ମାଣ କରିପାରନ୍ତି। ମଶା 40 ବର୍ଷ ଧରି ସେ ପ୍ରାନ୍ତରରେ ଇସ୍ରାଏଲ ସନ୍ତାନମାନଙ୍କୁ କଢ଼େଇ ଆଣିଲେ। ସେ ମଶାଙ୍କର ଏଇ ଯେଉଁ ପ୍ରଶ୍ନ ଯେ ମୁଁ କିଏ, ତାର ଉତ୍ତର ଜମାରୁ କିଛି ଆବଶ୍ୟକତା ନାହିଁ। ଇଟ୍ ଡଜନ୍ ମ୍ୟାଟର ହ୍ୱାଟ୍ ଦ ଆନ୍ସର ଇଜ୍, ଆମମାନଙ୍କର ପ୍ରତ୍ୟେକଙ୍କର ଆଉ ସେଇ ଭଳି କିଛି ଏଷ୍ଟିମେସନ୍ ଥାଏ ଯେ ମୁଁ କିଏ। ବେଳେବେଳେ ଆମମାନେ ଆଉ ଆବଶ୍ୟକତାରୁ ବେଶୀ ଆମମାନେ ନିଜକୁ ଆମମାନେ ଦେଖେଇଥାଉ, ଯେତିକି ଆମମାନଙ୍କ ପାଖରେ ନାହିଁ ତାଠାରୁ ଅଧିକ ଆମମାନେ ଦେଖେଇ ହେଇକି ଆମମାନେ କହିଥାଉ। ଆଉ ଅନେକ ସମୟରେ ନିଜର ପ୍ରକୃତ ମୂଲ୍ୟବୋଧ ଆମମାନେ କରିପାରିନଥାଉ। କିନ୍ତୁ ଇଟ୍ ଡଜନ୍ ମ୍ୟାଟର, ଯଦି ପରମେଶ୍ୱର ଯଦି ଆମମାନଙ୍କୁ ଚାହାନ୍ତି ଆଉ ସେ ଯଦି ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି, ଦାଟ୍ ଅଲ୍ ମ୍ୟାଟର, ଏଇ ସେଇ ସମସ୍ତ ହିଁ କାଉଣ୍ଟ ହୁଏ। 12 ପଦରେ ପରମେଶ୍ୱର ଯେତେବେଳେ ମଶାଙ୍କୁ କହିଲେ, ତହୁ ସେ କହିଲେ ଆମ୍ଭେ ଅବଶ୍ୟ ତୁମ୍ଭର ସହବର୍ତ୍ତୀ ହେବା, ସେତିକି ମଶାଙ୍କ ନିମନ୍ତେ ଯଥେଷ୍ଟ ହେଲା ଯେ ଆମ୍ଭେ ତୁମ୍ଭର ସହବର୍ତ୍ତୀ ହେବା। ପ୍ରିୟ ଭାଇ ଭଉଣୀମାନେ, ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ମୁଁ ଜାଣିନି। ଯେତେବେଳେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବେ ଆଉ ପରମେଶ୍ୱରଙ୍କୁ ଦେଖିବି, ଆଉ ସେତେବେଳେ ହୁଏତ ଆପଣଙ୍କର ଅଯୋଗ୍ୟତାକୁ ଦେଖିବେ ଯେ ମୁଁ କ'ଣ ବାସ୍ତବରେ କରିପାରିବି କି, ମୁଁ କ'ଣ ସେଥିନିମନ୍ତେ ଯୋଗ୍ୟ କି। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବେ, ଆଉ ସେତେବେଳେ ପରମେଶ୍ୱର ଆପଣଙ୍କୁ ଏକ ବିଶେଷ ବ୍ୟକ୍ତି ଭାବରେ ସେ ଗଢ଼ି ତୋଳିବେ। ତୃତୀୟ ବିଷୟ ବା ଶେଷ ବିଷୟ ଆମେ ଦେଖିବା ଯେ ମଶା ଯେଉଁ ପ୍ରଶ୍ନ କଲେ ମୁଁ କିଏ, ତାର ପ୍ରତ୍ୟୁତ୍ତରରେ ପରମେଶ୍ୱର ନିଜକୁ ପ୍ରକାଶ କରୁଛନ୍ତି ଯେ ପରମେଶ୍ୱର କିଏ ଏବଂ ସେ କ'ଣ କରିବା ପାଇଁ ଚାହୁଁଛନ୍ତି। ଏଠାରେ ପ୍ରଶ୍ନ ଉଠୁନାହିଁ ମଶା କ'ଣ କରିପାରିବେ, ପରମେଶ୍ୱର କହୁଛନ୍ତି ଯେ ମୁଁ କ'ଣ କରିବି। ଅନେକ ସମୟରେ ଆମେ ଭାବୁ ଯେ ମୁଁ ପରମେଶ୍ୱରଙ୍କ ପାଇଁ ମୁଁ କ'ଣ କରିପାରିବି, ମୁଁ ତାଙ୍କୁ କ'ଣ ଦେଇପାରିବି, କିନ୍ତୁ ପରମେଶ୍ୱର କିନ୍ତୁ କୁହନ୍ତି ଯେ ମୁଁ କ'ଣ କରିବାକୁ ଚାହୁଁଛି। ଯଦି ଏଇ ବିଷୟକୁ ଯଦି ଆମେ ଯଦି ବୁଝିପାରିବା ଯେ ପରମେଶ୍ୱର ମୋ ଜୀବନରେ କ'ଣ କରିବା ପାଇଁ ଚାହାନ୍ତି, ତେବେ ମୁଁ କ'ଣ କରିବି ବା ମୁଁ କ'ଣ କରିପାରିବି ସେଇଟା ଆଉ କିଛି ମାଇନେ ରଖିବ ନାହିଁ, ସେଇଟା ଆଉ ବଡ଼ ବିଷୟ ହେବ ନାହିଁ। ପରମେଶ୍ୱର କହିଲେ ମଶାଙ୍କୁ ଆମ୍ଭେ ତୁମ୍ଭର ପୈତୃକ ପରମେଶ୍ୱର,
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଏହିସବୁ କଥା ପରମେଶ୍ୱର ମୂଷାଙ୍କୁ କହୁଛନ୍ତି ଯେ ଆମ୍ଭେ ତୁମର ପରମେଶ୍ୱର। ପୁଣି ଆମ୍ଭେ ଇସ୍ରାଏଲ ସନ୍ତାନମାନଙ୍କର କ୍ଲେଶକୁ ଦେଖିଛୁ, ସେମାନଙ୍କର ରୋଦନ ଆମେ ଶୁଣିଛୁ, ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ, ଏବଂ ଆମେ କ'ଣ କରିବା? ଏହେତୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ଏବଂ ସେମାନଙ୍କୁ ଦୁଗ୍ଧମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। ପରମେଶ୍ୱର ସେ କ'ଣ କରିବେ ଆଉ ସେଇ କଥା ତାଙ୍କର ଏଜେଣ୍ଡା ସେ ମୋଷାଙ୍କୁ ଜଣାଇଲେ। ଯେତେବେଳେ ଜଣେ ସାଧାରଣ ବ୍ୟକ୍ତି ପରମେଶ୍ୱରଙ୍କର ସମ୍ମୁଖବର୍ତ୍ତୀ ହୁଏ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ, ଆଉ ସେତେବେଳେ ଆମମାନଙ୍କର ନିଜର ଦୁର୍ବଳତା ପ୍ରକାଶିତ ହୁଏ। ଆମମାନେ ନିଜକୁ ଆମମାନେ ଭଲ ଭାବରେ ଆମମାନେ ବୁଝିପାରୁ। ଆମମାନେ ଯିଶାୟ 6:5 ଯେତେବେଳେ ଯିଶାୟ ଏକ ଦର୍ଶନ ଦେଖୁଛନ୍ତି, ସ୍ୱର୍ଗ ଉନ୍ମୁକ୍ତ ହେଇଛି, ସଦାପ୍ରଭୁ ପରମେଶ୍ୱର ସିଂହାସନରେ ଉପବିଷ୍ଟ ଅଛନ୍ତି, ଆଉ ସେତେବେଳେ ସେ ନିଜକୁ ଦେଖିଲେ ଏବଂ କହିଲେ, ତେବେ ମୁଁ କହିଲି, ହାଏ ହାଏ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଅଷ୍ଟାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଅଷ୍ଟାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ସେ ନିଜର ଦୁର୍ବଳତାକୁ, ଅଶୁଚିତାକୁ ଦେଖିଲେ। ପରମେଶ୍ୱର ଏତେ ପବିତ୍ର ଯେ ତାଙ୍କର ପବିତ୍ରତା, ତାଙ୍କର ଧାର୍ମିକତା ମଧ୍ୟରେ ସେ ନିଜକୁ ଦୁର୍ବଳ, ଅଶୁଚି ବୋଲି ସେ ମନେ କଲେ। ଦାନିଏଲ 10:8 ଦାନିଏଲ କହିଲେ, ତହିଁରେ ମୁଁ ଏକାକୀ ରହି ଏହି ମହାଦର୍ଶନ ଦେଖିଲି ଓ ମୋ ଠାରେ କିଛି ବଳ ରହିଲା ନାହିଁ, କାରଣ ମୋର ତେଜ କ୍ଷୟରେ ପରିଣତ ହେଲା ଓ ମୁଁ କିଛି ବଳ ରଖିପାରିଲି ନାହିଁ। ପରମେଶ୍ୱରଙ୍କର ଦର୍ଶନ ଦେଖିବା ସମୟରେ ଦାନିଏଲ ଦୁର୍ବଳ ହେଇ ତଳେ ପଡ଼ିଗଲେ। ସେ ଆୟୁବ 40:4 ଲେଖା ଅଛି, ଆୟୁବ କହିଲେ, ଦେଖ ମୁଁ ଅକିଞ୍ଚନ, ତୁମ୍ଭକୁ କି ଉତ୍ତର ଦେବି? ସେ ନିଜକୁ ଅକିଞ୍ଚନ ବୋଲିକି ସେ ମନେ କଲେ। ଲୁକ 5:8 ପିତର ଯେତେବେଳେ ଯୀଶୁଙ୍କର କାର୍ଯ୍ୟକୁ ଦେଖିଲେ, ଯୀଶୁଙ୍କୁ ଅନେଇଲେ ପ୍ରଥମ ଥର କରିକି, ଆଉ ସେତେବେଳେ ସିମନ ପିତର ଏହା ଦେଖି ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ହେ ପ୍ରଭୁ, ମୋ ନିକଟରୁ ଯିବା ହେଉନ୍ତୁ, ଜେଣୁ ମୁଁ ଜଣେ ପାପୀ ମନୁଷ୍ୟ। ପାଉଲ 1 ତିମୋଥି 1:15 ଆଉ ସେ କୁହନ୍ତି, ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ ପାପୀ। ପରମେଶ୍ୱରଙ୍କ ନିକଟକୁ ଯେଉଁମାନେ ଆସନ୍ତି, ଈଶ୍ୱରଙ୍କର ପବିତ୍ରତାକୁ, ତାଙ୍କର ଧାର୍ମିକତାକୁ ଯେତେବେଳେ ସେମାନେ ଦେଖନ୍ତି, ଅନୁଭବ କରନ୍ତି, ସେତେବେଳେ ନିଜର ଇମ୍ପରଫେକ୍ସନ୍, ଆମମାନଙ୍କର ଅଶୁଚିତା, ଆମମାନଙ୍କର ପାପ, ଆମମାନଙ୍କର ଦୁର୍ବଳତା, ଏହି ସମସ୍ତ ବିଷୟ ଆମମାନଙ୍କର ସାମ୍ନାକୁ ଆସିବ। ଆଉ ଏହି କଥା ଆମେ ଦେଖିଲୁ ମୋଷାଙ୍କର ଜୀବନରେ। ସେ ପବିତ୍ର ପରମେଶ୍ୱରଙ୍କର ଛାମୁରେ ଛିଡ଼ା ହୋଇଛନ୍ତି, ତାଙ୍କ ସହିତ ଆଳାପ କରୁଛନ୍ତି, ଏବଂ ସେ କେବେ ଚିନ୍ତା କରିନଥିଲେ ଯେ ପରମେଶ୍ୱର, ତାଙ୍କର ପୈତୃକ ପରମେଶ୍ୱର, ଅବ୍ରାହମଙ୍କର, ଇସାକର ଏବଂ ଜାକୁବର ପରମେଶ୍ୱର ମୋଷାଙ୍କୁ ଏକ ସାଧାରଣ ଭାବରେ କଥା କହିବେ। ସେ କେବେ ହୁଏତ ଚିନ୍ତା କରିନଥିଲେ। ସେ ଆଉ ସେତେବେଳେ ସେ ନିଜ କହିଲେ ଯେ ମୁଁ କିଏ? ଆଜି ଆପଣଙ୍କୁ ପରମେଶ୍ୱର ହୁଏତ କଥା କହୁଛନ୍ତି। ଯଦି ପରମେଶ୍ୱର କଥା କହୁଛନ୍ତି, ଯଦି ପରମେଶ୍ୱରଙ୍କର ସ୍ୱର ଶୁଣିପାରୁଛନ୍ତି, ଆଉ ସେତେବେଳେ ଆପଣ ନିଜକୁ ଦେଖିବେ, ନିଜର ଦୁର୍ବଳତାକୁ, ନିଜର ପାପକୁ ଅନୁଭବ କରିବେ, ଆଉ ସେତେବେଳେ ପରମେଶ୍ୱରଙ୍କ ନିକଟରେ ତାହା ସମର୍ପଣ କରନ୍ତୁ। ଯେଭଳି ପିତର କହିଲେ ମୁଁ ପାପୀ, ପାଉଲ କହିଲେ ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ, ଯିଶାୟ କହିଲେ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, ଆୟୁବ କହିଲେ ମୁଁ ଅକିଞ୍ଚନ। ଯେତେବେଳେ ଆମମାନେ ଈଶ୍ୱରଙ୍କର ଛାମକୁ ଆସିବା, ଆମମାନେ ପରମେଶ୍ୱର ଆମମାନଙ୍କୁ ଦଣ୍ଡ ଦେବା ନିମନ୍ତେ ସେ ଆସନ୍ତି ନାହିଁ, ଆମମାନଙ୍କ ସହିତ ଆଳାପ କରିବା ନିମନ୍ତେ, ଏବଂ ସେ ଆମମାନଙ୍କ ନିମନ୍ତେ କ'ଣ କରିବାକୁ ଚାହାନ୍ତି ତାହା ପ୍ରକାଶ କରିବାକୁ ସେ ଚାହାନ୍ତି। ଆଉ ମୁଁ ବିଶ୍ୱାସ କରେ ଯେ ପରମେଶ୍ୱର ଆଜି ଆପଣଙ୍କୁ କଥା କହିଛନ୍ତି, ସେ ଆପଣଙ୍କ ଜୀବନରେ କ'ଣ କରିବାକୁ ଚାହାନ୍ତି ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଏହି ଅଳ୍ପ ଚିନ୍ତାରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ବାକ୍ୟ ଦେଇ କଥା କହିଛ। ଆଜି ଅନେକ
ଯେତେବେଳେ ଈଶ୍ୱର ଶୁଣୁଛନ୍ତି ସେ ସମସ୍ତଙ୍କୁ ପ୍ରଭୁ ତୁମେ ନିଜକୁ ପ୍ରକାଶ କର, ସେମାନେ ତୁମକୁ ଦେଖି ପ୍ରଭୁ ନିଜକୁ ଦେଖିବେ, ନିଜର ଅବସ୍ଥାକୁ ବୁଝିବେ ଏବଂ ତୁମେ ସେମାନଙ୍କର ଜୀବନରେ କ'ଣ କରିବାକୁ ଚାହୁଁଛ ସେଇ କଥା ସେମାନେ ହୃଦୟଙ୍ଗମ କରିବାକୁ ପାରନ୍ତି। ତୁମେ ସାହାଯ୍ୟ କର। ସବୁ ମହିମା ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ନମସ୍କାର।